ମୋର ମନୋନିବେଜ୍ଞ ବିଚାରକ ମଣ୍ଡଳୀ, ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମାବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର 80ତମ ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି କହିଲା ବେଳେ କୌଣସି ତ୍ରୁଟି ହୁଏ ତାହେଲେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆମେ ଯେଉଁ ମାଟିରେ ଜନ୍ମ ନେଇଛେ ସେହି ମାଟି ଆମର ପରିଚୟ। ଯେଉଁ ତ୍ରିରଙ୍ଗା ପତାକା ଆକାଶରେ ଗର୍ବର ସହ ଉଡୁଛି ସେହି ତ୍ରିରଙ୍ଗା ପତାକା ଆମର ଆତ୍ମସମ୍ମାନ। ଆଉ ଯେଉଁ ଦେଶ ପାଇଁ ଅସଂଖ୍ୟ ବୀର ମହାପୁରୁଷ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ସେହି ଭାରତ ମାତାଙ୍କୁ ମୋର ଅତୁଟ ସମ୍ମାନ ଓ ଭକ୍ତିପୂର୍ଣ୍ଣ ପ୍ରଣାମ। ଆଜି ଆମେ ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛେ ସେହି ସ୍ୱାଧୀନତା ଦିବସ ଏକ ଦିବସ କିମ୍ବା ଏକ ଦିନ ନୁହେଁ, ତାହା ହେଉଛି ଏକ ସ୍ମୃତି, ସଂକଳ୍ପ ଏବଂ ଏକ ପ୍ରେରଣାଦାୟକ ଦିନ। ଆଜିର ଏହି ଦିନ ଆମକୁ ମନେ ପକାଇ ଦିଏ ଯେ ସ୍ୱାଧୀନତା କେବେ ବିନା ମୂଲ୍ୟରେ ମିଳିନଥାଏ। ଏହି ସ୍ୱାଧୀନତା ପାଇଁ କେତେ ଯେ ମା ନିଜ ପୁଅକୁ ହରାଇଥିଲେ, କେତେ ଯେ ସ୍ତ୍ରୀ ନିଜ ସ୍ୱାମୀକୁ ହରାଇଥିଲେ ଏବଂ କେତେ ଯେ ପରିବାର ନିଜର ସୁଖମୟ ଜୀବନକୁ ତ୍ୟାଗ କରିଥିଲେ, ତାହା କେବେ ମଧ୍ୟ ବର୍ଣ୍ଣନା କରିହେବ ନାହିଁ। ସ୍ୱାଧୀନତାର ଅର୍ଥ କେବଳ ବିଦେଶୀ ଶାସନରୁ ମୁକ୍ତି ନୁହେଁ, ପ୍ରକୃତ ସ୍ୱାଧୀନତା ହେଉଛି ନିଜ ସ୍ୱାର୍ଥଠାରୁ ଦେଶର ସ୍ୱାର୍ଥକୁ ବଡ଼ ବୋଲି ଭାବିବା ଏବଂ ଏହି ନିଜ କର୍ମ ଦ୍ୱାରା ଭାରତ ମାତାର ମସ୍ତକକୁ ଉଚ୍ଚା ରଖିବା। ଯଦି ଆମେ କେବଳ ଜାତୀୟ ପତାକାକୁ ସଲାମ କରିବା କିନ୍ତୁ ଦେଶ ପାଇଁ ନିଜର କର୍ତ୍ତବ୍ୟ ପାଳନ ନ କରିବା, ତେବେ ଆମର ସ୍ୱାଧୀନତା ଅସମ୍ପୂର୍ଣ୍ଣ ରହିଯିବ। ଦେଶପ୍ରେମ କେବଳ ଶବ୍ଦରେ ନୁହେଁ, ତାହା କର୍ମରେ ପ୍ରକାଶ ପାଏ। ଜଣେ ସଚ୍ଚା ଦେଶପ୍ରେମୀ ସେ ନୁହେଁ ଯେ କେବଳ ଦେଶପ୍ରେମର କଥା କହେ। ଜଣେ ସଚ୍ଚା ଦେଶପ୍ରେମୀ ସିଏ ଯିଏ ସତ୍ୟନିଷ୍ଠା, ଶୃଙ୍ଖଳା, ପରିଶ୍ରମ ଏବଂ ସଦାଚାର ମାଧ୍ୟମରେ ନିଜ ଦେଶକୁ ଉନ୍ନତିର ପଥ ଦେଖାଏ। ଯେତେବେଳେ ଆମେ ସ୍ୱାଧୀନତାର କଥା କହୁ ସେତେବେଳେ ଆମ ଆଖି ଆଗରେ ଭାସି ଉଠେ ସେହି ଅମର ବୀର ସନ୍ତାନମାନଙ୍କ ମୁହଁ, ଯେଉଁମାନେ ନିଜ ଜୀବନଠାରୁ ଦେଶର ସ୍ୱାଧୀନତାକୁ ବଡ଼ ବୋଲି ମନେ କରିଥିଲେ। ଶହୀଦ ଭଗତ ସିଂଙ୍କ ଅପରାଜେୟ ସାହସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦେଶପ୍ରେମର ଗର୍ଜନ ଏବଂ ମହାତ୍ମା ଗାନ୍ଧୀଙ୍କ ସତ୍ୟ ଓ ଅହିଂସାର ଆଦର୍ଶ ଆମ ହୃଦୟରେ ଦେଶପ୍ରେମ, ତ୍ୟାଗ ଓ କର୍ତ୍ତବ୍ୟବୋଧର ଜ୍ୟୋତି ପ୍ରଜ୍ୱଳିତ କରି ଆଜି ମଧ୍ୟ ଆମକୁ ଦେଶ ସେବାର ପଥରେ ଆଗେଇ ଚାଲିବାକୁ ପ୍ରେରଣା ଯୋଗାଉଛି। ସେମାନେ ଆମକୁ ଏକ ସ୍ୱାଧୀନ ଭାରତ ଦେଇଛନ୍ତି, ବରଂ ଏହି ଭାରତକୁ ଆହୁରି ଶକ୍ତିଶାଳୀ, ସମୃଦ୍ଧି ଓ ବିକଶିତ କରିବାର ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଆମ୍ଭେମାନେ ଏହି ଆସନ୍ତାକାଲିର ବୈଜ୍ଞାନିକ, ଶିକ୍ଷକ, ଡାକ୍ତର, ସୈନିକ ଏବଂ ଦେଶର ନେତୃତ୍ୱ ନେବାକୁ ଥିବା ନାଗରିକ। ସେଥିପାଇଁ ଆମର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଶିକ୍ଷା, ସବୁଠାରୁ ବଡ଼ ଶକ୍ତି ହେଉଛି ଚରିତ୍ର ଏବଂ ସବୁଠାରୁ ବଡ଼ ପରିଚୟ ହେଉଛି ଭାରତୀୟ। ଏହି ପ୍ରସଙ୍ଗରେ ଯୁଗପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ଅମରବାଣୀ ଆମ ମନରେ ଏକ ନୂଆ ଉତ୍ସାହ ଜାଗ୍ରତ କରେ। ଯେତେବେଳେ ସେ କହିଥିଲେ, ଉତ୍ତିଷ୍ଠତଃ ଜାଗ୍ରତଃ ପ୍ରାପ୍ୟବର ନିର୍ବୋଧତା, ଅର୍ଥାତ୍ ଉଠ, ଜାଗ ଏବଂ ଲକ୍ଷ୍ୟ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ଅଟକି ରୁହ ନାହିଁ। ସ୍ୱାମୀ ବିବେକାନନ୍ଦଙ୍କ ଏହି ବାଣୀ ଆମକୁ କେବଳ ସଫଳତାର ମନ୍ତ୍ର ନୁହେଁ, ବରଂ ଆତ୍ମବିଶ୍ୱାସ, ପରିଶ୍ରମ, ଶୃଙ୍ଖଳା ଓ ଦେଶ ସେବାର ଏକ ମହାନ ବାର୍ତ୍ତା ଦେଇ। ଯଦି ଆମେ ଏହି ବାର୍ତ୍ତାକୁ ଜୀବନରେ ଧାରଣ କରିବା, ତେବେ ଆମର ଶିକ୍ଷା କେବଳ ଆମର ଭବିଷ୍ୟତକୁ ନୁହେଁ, ସମଗ୍ର ଭାରତକୁ ମଧ୍ୟ ଉଜ୍ଜ୍ୱଳ କରିପାରିବ। ତେଣୁକରି ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ନିଜ ଇତିହାସକୁ ସମ୍ମାନ କରେ ସେହି ବ୍ୟକ୍ତି ଭବିଷ୍ୟତରେ ଇତିହାସ ସୃଷ୍ଟି କରେ। ଆମେ କେବଳ ବହି କିମ୍ବା ପୁସ୍ତକରେ ଥିବା ଇତିହାସ ପାଠକୁ ପଢ଼ିଲେ କିଛି ଲାଭ ନାହିଁ। ଆମକୁ ପୂର୍ବପୁରୁଷମାନଙ୍କ ପରି ଇତିହାସ ସୃଷ୍ଟି କରିବାକୁ ହେବ। ସ୍ୱାଧୀନତା ଆମକୁ ଅଧିକାର ଦେଇଛି ସିନା ଦେଇଛି, ଖାଲି ସେତିକି ନୁହେଁ, ବରଂ ଆମକୁ ସେହି ସ୍ୱାଧୀନତା କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ ଦେଇଛି। ତେବେ ଆସନ୍ତୁ ଆଜିର ଏହି ଗୌରବମୟ ଦିବସରେ କେବଳ ତାଳି ବଜାଇ ଯିବା ନାହିଁ, ବରଂ ସଂକଳ୍ପ ନେବା ଯେ ମନ ଦେଇ ପାଠ ପଢ଼ିବା, ପ୍ରକୃତିକୁ ସୁରକ୍ଷା କରିବା ଏବଂ ନିଜ କର୍ମ ଦ୍ୱାରା ଭାରତ ମାତାର ନାମକୁ ଉଜ୍ଜ୍ୱଳ କରିବା। ମୁଁ ଶେଷରେ କେବଳ ଏତିକି କହିବି, ଆମେ ଏପରି ଏକ ଜୀବନ ବଞ୍ଚିବା ଯାହାକୁ ଦେଖି ଆମ ଆଗାମୀ ପିଢ଼ି ଗର୍ବର ସହ କହିବେ ଯେ ଏମାନେ ସେହି ପିଢ଼ି ଯେଉଁମାନେ ସ୍ୱାଧୀନତାର ପ୍ରକୃତ ମୂଲ୍ୟକୁ ବୁଝିଥିଲେ, ଭାରତର ସମ୍ମାନକୁ ସର୍ବୋଚ୍ଚ ସ୍ଥାନରେ ରଖିଥିଲେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।